ମତେ ସାର ଦେଇକି ଯାଇଥିଲା ମୁଁ ବିଲରେ ପଇଲି ଚାଲ ଆମ ବିଲରେ ଦେଖି ଯିବା ବିଲରେ ପଇଛି କି ନାହିଁ ଆପଣଙ୍କର 80ଟା ସାର ଆସିଥିଲା ବର୍ତ୍ତମାନ ଷ୍ଟକ୍ କେତେ ଅଛି କାହାକୁ ଦେଇଛନ୍ତି ସେ ଦିଅନ୍ତୁ ଦିଅନ୍ତୁ। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକ ଅନ୍ତର୍ଗତ ମୁକ୍ତାପୋଷୀ ପ୍ରାଥମିକ ସମବାୟ ସମିତିରେ ଡିଏପି ସାର କଳାବଜାରୀ ହେଉଥିବା ନେଇ ଉଠିଛି ଅଭିଯୋଗ। ଚାଷୀମାନଙ୍କ ଅଭିଯୋଗ ଅନୁଯାୟୀ ସରକାରୀ ନିର୍ଦ୍ଧାରିତ ମୂଲ୍ୟ 1350 ଟଙ୍କା ପରିବର୍ତ୍ତେ ପ୍ରତି ବୋରି ଡିଏପି ସାର 2150 ଟଙ୍କାରେ ବିକ୍ରୟ କରାଯାଉଥିଲା। ଯେଉଁ ଘଟଣାକୁ ନେଇ ଚାଷୀମାନେ ମୁକ୍ତାପୋଷୀ ପ୍ରାଥମିକ ସମବାୟ ସମିତିର ଅଧିକାରୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ସହ ସମିତି ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସାର ଆମର ଏଠି ଡିଏପି ସାର ୟୁରିଆ ସାର ଏସବୁ ବିକ୍ରି ହଉଥିଲା 1350 ଟଙ୍କା ଡିଏପି ସାର ବଦଳରେ ସେମାନେ ଆମ ପାଖରୁ 2150 ଟଙ୍କା ଲେଖା ନେଇଛନ୍ତି। ଆମେ ଅଭିଯୋଗ କରିବା ପରେ ସେମାନେ ଆମକୁ ପଇସା ଫେରାଇବା ପାଇଁ କହୁଛନ୍ତି ଏବଂ ରିଟର୍ନ ଆକାରରେ ଦେବା ପାଇଁ ମଧ୍ୟ ରାଜି ହେଇଛନ୍ତି। କୋଉଠୁ ସାର ନେଇଥିଲେ? ମୁକ୍ତାପୋଷୀ ସୋସାଇଟିରୁ ଗଭର୍ଣ୍ଣମେଣ୍ଟ ପ୍ରାଇସ୍ ପାଖାପାଖି 800 ଟଙ୍କା ଅଧିକ ସେମାନେ ନେଇଛନ୍ତି। କଣ ଦାବି କରୁଛନ୍ତି? ଏବେ ଦାବି କରୁଛୁ ଆଗାମୀ ଦିନରେ ଯେମିତି ଏମିତି କୌଣସି ଭୁଲ ନ ହଉ ତା ସହିତ ସେମାନେ ପଇସା ନେଇଛନ୍ତି ବୋଲି ଲିଖିତ ଆକାରରେ ଆମକୁ ଜଣାଇକି କୁହନ୍ତୁ। ତେବେ ଅଭିଯୋଗ ଆସିବା ପରେ କିଛି ଅଧିକାରୀ ଅତିରିକ୍ତ ନିଆଯାଇଥିବା ଟଙ୍କା ଫେରସ୍ତ କରିବା ପାଇଁ ଚାଷୀମାନଙ୍କୁ ପ୍ରଲୋଭିତ କରୁଥିବା ମଧ୍ୟ ଅଭିଯୋଗ ହୋଇଛି। ଆମର ମୁକ୍ତାପୋଷୀ ସୋସାଇଟିରେ ଡିଏପି ଆଉ 18 ସାରଟା 1350 ଟଙ୍କା ଗଭର୍ଣ୍ଣମେଣ୍ଟ ଯୋଉଟା ପ୍ରିଣ୍ଟ ରହୁଛି କିନ୍ତୁ ମୁକ୍ତାପୋଷୀର ସୋସାଇଟି ସେଇଟା 2150 ନେଉଛି। ଆମର ଗ୍ରାମବାସୀ ସମସ୍ତେ ସାର ଆସିଲେ ଦଉନା ଦେଖିଲା ବେଳକୁ ରାତିରେ ଟ୍ରିପ୍ ସାର ବିକ୍ରି ହଉଛି କିନ୍ତୁ ଆମେ ଲୋକ ଆସିଲେ ସାର ପାଉନୁ। ଆମେ ଗ୍ରାମବାସୀ ସବୁ ଚାହୁଁଛୁ ଯେ ମୁକ୍ତାପୋଷୀରେ ଯେତେ ବି ଷ୍ଟାଫ୍ ଅଛନ୍ତି ସେକ୍ରେଟାରୀ ସମସ୍ତଙ୍କୁ ସେମାନଙ୍କୁ ଏଠୁ ବଦଳି କରାଯାଆନ୍ତୁ ନହେଲେ ରାତି ବେଳେ ସାର ବିକ୍ରି ହବ ଆମେ ସାର କିଛି ପାଇବୁନି। ସରକାରକୁ ଆମେ ଆଉ କଣ ଏତିକି ଅନୁରୋଧ କରୁଛୁ ଏମାନଙ୍କୁ ତୁରନ୍ତ ଏଠୁ ହଟା ଯାଉ। ଘଟଣା ଜାଣିଲା ପରେ କାହାକୁ ଅଭିଯୋଗ କଲେ ବର୍ତ୍ତମାନ କିଏ ଆସିଛନ୍ତି? ଆମେ ଅଭିଯୋଗ କାଲି ଜାଣିଲା ପରେ ଅଭିଯୋଗ ଆମେ କଲୁ ଆମ ଢେଙ୍କାନାଳ ଡିଆରସି ସେ ତାପରେ ତଦନ୍ତ ପାଇଁ ଆମର କାମାକ୍ଷା ସେ ଆସୁଛନ୍ତି ସେ ଠିକ ଢଙ୍ଗରେ ବର୍ତ୍ତମାନ ତଦନ୍ତ ବି କରୁନାହାନ୍ତି ଆମକୁ ଲାଗୁଛି। ସେ ବର୍ତ୍ତମାନ କହୁଛନ୍ତି ପଇସା ରିଟର୍ନ ଦେବେ ରିଟର୍ନ ଯଦି ଦେବେ ତାହେଲେ ଭୁଲ କାହିଁକି କଲେ ପଇସା କାହିଁକି ରିଟର୍ନ ଦେବେ ସେମାନେ ସରକାରଠୁ କଣ ପଇସା ପାଉନାହାନ୍ତି? ସେପଟେ ଘଟଣା ସମ୍ପର୍କରେ ଜାଣିବା ପରେ ବିଭାଗୀୟ ଅଧିକାରୀମାନେ ତଦନ୍ତ ଆରମ୍ଭ କରିଛନ୍ତି ଏବଂ ସମ୍ପୂର୍ଣ୍ଣ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରାଯିବା ସହିତ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ଚାଷୀମାନେ ଦାବି କରିଛନ୍ତି। ସାର ଆମର ଯୋଉ ଡିଏପି 1840ଟା ସେଟା ଅଧିକ ରେଟ୍ରେ ବିକ୍ରି ହଉଛି ବୋଲି ଅଭିଯୋଗ କାଲି ଆସିଥିଲା ସାଙ୍ଗେ ସାଙ୍ଗେ ଆମର ହାୟର ଅଥରିଟି ଆମକୁ ଇନଷ୍ଟ୍ରକ୍ଟ କଲେ कि तुरंत आप जेहेतु काली राति 8टा बेलू मत कल आस आज सकाल सकाल पहुंची गवर्नमेंट रेट 1350 टका जेहेतु बिलटा आमको मार्केट दौर कारण मार्केट सार पहुंचाऊँ मार्केट बिल दौर कि मार्केट लेट हो बिलटा आसा मार्केट रु तेणु सार ठीक रेटा के एक्चुअली लगुच से सोसाइटी जापार सार जेहेतु लोक पिक सीजन रोचे तेणु डीडी नंबर से जो देले तार जी एमआरपी अच्छी एमआरपी से अनुसार एमआरपी आम बिकापी कहूँ 1350 को कहीं 2150 बिक्री 1350 को 21 जहाँ सेक्रेटरी सहित आम कथा कौन बिकुन आप सामने भी मुझे कथा सी कहते आम लोक कहचु जे अनुसार ता सहित आम दबू जो अनुसार सोसाइटी आसी आम दबू तेणु से जो अनुसार दाम हूँ 425 लाख दुईटा पकेट जोटा कि 850 टका सेमती किसी बाध्यतामूलक नुह शुणु 1200 लोक ये चाषी मुक्तापोषी सोसाइटी जोटि आमर केवल 80 बस्ता डीएपी आसी 1200 चाषी पाखापाखि डिपेंड कर मुक्तापोषी सोसाइटी तेणु से एत चाषी को समस्त आधार कार्ड समस्त चाहते आम डीएपी नब कि डीएपी आम पाखे ये आवेलेबल ना तेणु से जोटा कि कौन आम एमती कही ना से जेहेतु लोक मैंने एत संख्यक आसिले लोक मान असुविधा है से कहले कि ना मुझे देदेले लोक मैंने जी नवा कथा जी एक्चुअली नवा कथा से ने पाइपर अधिक पैसाटा जहाँकि से सोसाइटी दबा कथा आम सोसाइटी प्रत्येक सोसाइटी क्यूआर कोड लगी कारण लोक मैंने से पेमेंट करते आगु यही प्रकार कंप्लेन आसापी सरकार एथर नियम कर सोसाइटी जो क्यूआर कोड लगी
ଆମର ସେ କ୍ୟୁଆର କୋଡ୍ ରେ ସମସ୍ତେ ପେମେଣ୍ଟ କରନ୍ତୁ ବୋଲି। ଏବେ ଯୋଉ ପଇସା ନେଲେ କାହା ପାଖକୁ ଗଲା ସେ ପଇସା? ଏବେ ପଇସା ଯେତିକି ମୁଁ ଦେଖୁଥିଲି ସେ ଜଣେ ଦୁଇ ଜଣଙ୍କର ତାଙ୍କ ପର୍ସନାଲ ଆକାଉଣ୍ଟକୁ ଆସିଥିଲା, କିନ୍ତୁ ସେ ଆମକୁ କହିବା କଥା ଯେ କି ଆମେ ତାଙ୍କୁ କହିବା ପରେ ବି କ୍ୟୁଆର କୋଡ୍ ରେ ପେମେଣ୍ଟ କରନ୍ତୁ ବୋଲି ସେ ଆମକୁ ପର୍ସନାଲି ପେମେଣ୍ଟ କରିଛନ୍ତି। ସେ ଅତ୍ୟଧିକ ପଇସାର ବର୍ତ୍ତମାନ କଣ ଯାଞ୍ଚ କରାଗଲେ କଣ ତା ଉପରେ ଆକ୍ସନ ନିଆଯିବ? ନାଇଁ, ଅତ୍ୟଧିକ ପଇସା ଯୋଉମାନେ ବାୟୁ ଫର୍ଟିଲାଇଜର ସେ କହିବା କଥା ବାୟୁ ଫର୍ଟିଲାଇଜର ଭିତରେ ରହିଯାଇଛି, ତେଣୁ ତାଙ୍କୁ ବାୟୁ ଫର୍ଟିଲାଇଜର ଦିଆହେଇନି, କିନ୍ତୁ ତାଙ୍କୁ ଦିଆହବ ବୋଲି ମୁଁ କହିଥିଲି, କିନ୍ତୁ ଯେହେତୁ ବାୟୁ ଫର୍ଟିଲାଇଜର ଦିଆହେଇନି ତାଙ୍କୁ ପଇସା ତାଙ୍କୁ ରିଟର୍ନ କରିଦେବି।